ଆମ ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇଦେବା ଆଜିର କ'ଣ କ'ଣ ମୁଖ୍ୟ ଖବର ଗୁଡ଼ିକ ରହିଛି। ନମ୍ବର 1, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କାଘର ଯୋଜନା ଲେଖିବା ମୁଖ୍ୟମନ୍ତ୍ରୀଙ୍କୁ ପଡ଼ିଲା ମହଙ୍ଗା। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଓଡ଼ିଶା ସରକାର ବିଜୁ ପକ୍କାଘର ଯୋଜନା ନାମରେ ନାମିତ କରିବାକୁ ବିରୋଧ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରିବାକୁ ସେ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ପତ୍ର ଲେଖି ସେ ଜଣାଇଛନ୍ତି ଯେ ଗୃହ ନିର୍ମାଣ ସ୍କିମ୍ ଲାଗି କେନ୍ଦ୍ର ସରକାର ଓ ରାଜ୍ୟ ସରକାର 60:40 ଅନୁପାତରେ ଟଙ୍କା ଯୋଗାଉଥିଲେ ମଧ୍ୟ ତାହାକୁ ବିଜୁ ପକ୍କାଘର ଯୋଜନା ବୋଲି ଲେଖିବା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ କାହିଁକି ଛୋଟ ଅକ୍ଷରରେ ଲେଖୁଛନ୍ତି ରାଜ୍ୟ ସରକାର। ନମ୍ବର 2, ପଶ୍ଚିମ ଓଡ଼ିଶାର 16 ଲକ୍ଷ ପରିବାରଙ୍କୁ ଭେଟିବ ଆର୍ଏସ୍ଏସ୍। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେଉଛି। ଏଥିପାଇଁ ସମଗ୍ର ଦେଶରେ 4 ଲକ୍ଷ ଗାଁର 11 କୋଟି ପରିବାର ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରାଯିବ। ସେଥିରୁ ପଶ୍ଚିମ ଓଡ଼ିଶାର 14,000 ଗାଁର 16 ଲକ୍ଷ ପରିବାର ଲୋକଙ୍କୁ ଭେଟିବ ଶ୍ରୀରାମ ମନ୍ଦିରର ମୁଖ୍ୟ ସମିତି। ଏପରିକି ରାମ ମନ୍ଦିର ନିର୍ମାଣ ସମ୍ପର୍କରେ ସେମାନଙ୍କୁ ଅବଗତ କରାଯିବ। ରାମ ମନ୍ଦିର ନିର୍ମାଣ ପାଇଁ ନିଜ ସାମର୍ଥ୍ୟ ଅନୁସାରେ ସେମାନେ ଯାହା ଅନୁଦାନ ଦେବେ, ତାକୁ ସଂଗ୍ରହ କରାଯାଇ ଅଯୋଧ୍ୟା ପଠାଯିବ। ଏନେଇ ସୂଚନା ଦେଇଛନ୍ତି ଆର୍ଏସ୍ଏସ୍ର ପ୍ରଚାରକ ସପନ ମୁଖାର୍ଜୀ। ନମ୍ବର 3, 3ରେ ଖୋଲିବ ତାରାତାରିଣୀ ମନ୍ଦିର। ଜାନୁଆରୀ 3ରେ ଖୋଲିବାକୁ ଯାଉଛି ଗଞ୍ଜାମର ତାରାତାରିଣୀ ମନ୍ଦିର। କରୋନା କଟକଣାରେ ରହି ମାଙ୍କ ଦର୍ଶନ କରିପାରିବେ ଭକ୍ତ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଏସ୍ଓପି ଜାରି ହେବ। ଜିଲ୍ଲାର ଅନ୍ୟାନ୍ୟ ଧର୍ମାନୁଷ୍ଠାନ ଖୋଲିବା ନେଇ କାଲିର ବୈଠକରେ ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଲଗାଯାଇଛି। ଆସନ୍ତା 31 ଓ ଜାନୁଆରୀ 1ରେ ଗୋପାଳପୁରର ବେଳାଭୂମି ମଧ୍ୟ ବନ୍ଦ ରହିବ। ଏନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା ସୂଚନା ଦେଇଛନ୍ତି। ନମ୍ବର 4, ଚାଷୀଙ୍କ ସହ 30 ତାରିଖ ଦିନ 2ଟାରେ ବୈଠକ କରିବେ ସରକାର। କୃଷି ଆଇନ ବିରୋଧରେ ଆନ୍ଦୋଳନ କରୁଥିବା ଚାଷୀମାନଙ୍କ ସହ ପୁଣି ଥରେ ଆଲୋଚନା କରିବେ ସରକାର। ଆସନ୍ତା 30 ତାରିଖ ଦିନ 2ଟାରେ ଚାଷୀ ସଂଗଠନର ପ୍ରତିନିଧି ଓ ସରକାରଙ୍କ ମଧ୍ୟରେ ବୈଠକ ବସିବ। ଚାଷୀଙ୍କୁ ବୈଠକକୁ ଆସିବା ପାଇଁ ଆଜି କେନ୍ଦ୍ର କୃଷି ସଚିବ ଚିଠି ଲେଖିଛନ୍ତି। ଚାଷୀଙ୍କ ସମସ୍ତ ସମସ୍ୟାର ସମାଧାନ କରିବାକୁ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଚିଠିରେ ଲେଖାଯାଇଛି। ଦିଲ୍ଲୀର ବିଜ୍ଞାନ ଭବନରେ ବୈଠକ ବସିବ ବୋଲି ସରକାରଙ୍କ ପକ୍ଷରୁ ଚିଠିରେ କୁହାଯାଇଛି। ନମ୍ବର 5, ଫିକା ପଡ଼ିବ ନୂଆବର୍ଷ ଓ ଜିରୋ ନାଇଟ୍ ସେଲିବ୍ରେସନ୍। ଫିକା ପଡ଼ିବ ଏଥରର ନୂଆବର୍ଷ। ରାଜଧାନୀ ଭୁବନେଶ୍ୱରରେ ଏଥର ସେଲିବ୍ରେସନ୍ ହେବନି ଜିରୋ ନାଇଟ୍। ଏନେଇ ବିଏମ୍ସି ନିର୍ଦ୍ଦେଶନାମା ଜାରି କରିଛନ୍ତି। ବିଏମ୍ସିର ନିର୍ଦ୍ଦେଶନାମା ଅନୁଯାୟୀ ଏବର୍ଷ ହୋଟେଲ, କ୍ଲବ, ହଲ୍, କଲ୍ୟାଣ ମଣ୍ଡପରେ ଜିରୋ ନାଇଟ୍ ସେଲିବ୍ରେସନ୍ ହୋଇପାରିବ ନାହିଁ। ସେହିପରି ଅନ୍ୟ କୌଣସି ସ୍ଥାନରେ ଅଧିକ ସଂଖ୍ୟକ ଲୋକେ ଏକାଠି ହୋଇ ଜିରୋ ନାଇଟ୍ ସେଲିବ୍ରେସନ୍ କରିବାକୁ ମଧ୍ୟ ମନା କରାଯାଇଛି। ସମସ୍ତଙ୍କୁ ନିଜ ପରିବାର କିମ୍ବା ବନ୍ଧୁ କିମ୍ବା ସମ୍ପର୍କୀୟ ସହ ଘରେ ରହି ଜିରୋ ନାଇଟ୍ ପାଳିବାକୁ କହିଛି ବିଏମ୍ସି। ନମ୍ବର 6, ଗଡ଼ିଲା ଚାଳକ ବିହୀନ ଟ୍ରେନ୍। ନୂଆ ଇତିହାସ ରଚିଲା ଦିଲ୍ଲୀ ମେଟ୍ରୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଦିନ ଦିଲ୍ଲୀ ମେଟ୍ରୋ ଲାଇନରେ ଭାରତର ପ୍ରଥମ ଡ୍ରାଇଭରଲେସ୍ ମେଟ୍ରୋ ଟ୍ରେନ୍ ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସ ଜରିଆରେ ଏହି ବିଶେଷ ମେଟ୍ରୋ ଟ୍ରେନ୍ର ଉଦ୍ଘାଟନ କରିଛନ୍ତି। ଏହି ଟ୍ରେନ୍ରେ ଅନେକ ବିଶେଷତ୍ୱ ରହିଛି, ଯେମିତିକି ଏହି ଟ୍ରେନ୍ରେ ଡ୍ରାଇଭରଙ୍କର କୌଣସି କେବିନ୍ ନାହିଁ। ନମ୍ବର 7, କଂଗ୍ରେସର କାର୍ଯ୍ୟକ୍ରମରେ ସାମିଲ ହେଲେନି ରାହୁଲ ଓ ସୋନିଆ। ଆଜି ହେଉଛି ଦେଶର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସର 136ତମ ପ୍ରତିଷ୍ଠା ଦିବସ। ଦଳର ଆଜି ପ୍ରତିଷ୍ଠା ଦିବସ ହୋଇଥିଲେ ହେଁ ଏଥିପାଇଁ ଆୟୋଜିତ କାର୍ଯ୍ୟକ୍ରମରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଓ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଯୋଗ ଦେଇନାହାନ୍ତି। ଯୋଗ ନ ଦେବାର କାରଣ ହେଉଛି ଅସ୍ୱସ୍ଥତା ଯୋଗୁଁ ସୋନିଆ ଗାନ୍ଧୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇପାରିନଥିବା ବେଳେ ରାହୁଲ ଗାନ୍ଧୀ ଗତକାଲି ବିଦେଶ ଗସ୍ତରେ ଯାଇଛନ୍ତି। ନମ୍ବର 8, 62 ଜଣ ବ୍ରିଟେନ ଫେରନ୍ତାଙ୍କ ପତ୍ତା ପାଉନାହାନ୍ତି ରାଜ୍ୟ ସରକାର। ବ୍ରିଟେନରୁ ଫେରିଥିବା 62 ଜଣଙ୍କର କୌଣସି ପତ୍ତା ମିଳୁନି। ସେମାନେ ଫୋନ୍ ଉଠାଉନାହାନ୍ତି କି ନିର୍ଦ୍ଦିଷ୍ଟ ଠିକଣାରେ ମିଳୁନାହାନ୍ତି। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ନଭେମ୍ବର 30ରୁ ଡିସେମ୍ବର 21 ମଧ୍ୟରେ 181 ଜଣ ୟୁକେରୁ ଆସିଛନ୍ତି। ସେଥିରୁ 119 ଜଣଙ୍କର ଟେଷ୍ଟ କରାଯାଇଛି। ସେଥିରୁ 6 ଜଣ ମଧ୍ୟ ପଜିଟିଭ୍ ଆସିଛନ୍ତି। ତେବେ ବାକି 62 ଜଣଙ୍କର କୌଣସି ପତ୍ତା ମିଳୁନାହିଁ ବୋଲି ସେ କହିଛନ୍ତି। ଆଜିକା ପାଇଁ ବାସ୍ ଏତିକି ଖବର। ଯଦି ଆପଣ ଆଗକୁ ଏମିତି ସକାଳେ ଏବଂ ସନ୍ଧ୍ୟାରେ ଖବରର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।